ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସାୟଦ ସମସ୍ତେ ଜାଣିସାରିଥିବେ, କାଲି ଏକ ସାଓମିର ରେଡ଼ମି ଗୋ ନାମରେ ଏକ ମୋବାଇଲ ଲଞ୍ଚ ହୋଇଛି, ଯାହାକି ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିପାରିବ, ଅଫର୍ ଚାଲିଛି। ତାହା ପୂର୍ବରୁ ମୁଁ ଆପଣଙ୍କୁ ଏହି ମୋବାଇଲ୍ର କିଛି ସ୍ପେସିଫିକେସନ୍ କହିଦେଉଛି, ଯେଉଁଟାକି ଆପଣଙ୍କୁ 720p ଡିସପ୍ଲେ ମଧ୍ୟ ଏ ଫୋନ୍ରେ ମିଳିବ। ତା ସହିତ ଏଇ ଫୋନ୍ରେ ଆପଣ କ୍ୟାମେରା କଥା କହିବେ ଯଦି, ଫ୍ରଣ୍ଟରେ ଆପଣ 5 MP, ବ୍ୟାକ୍ରେ ଆପଣଙ୍କୁ 8 MP କ୍ୟାମେରା ମିଳୁଛି। ତା ସହିତ ଆପଣ 1080p ମଧ୍ୟ ଭିଡ଼ିଓ ମଧ୍ୟ ରେକର୍ଡ଼ କରିପାରିବେ। ତ ଏଥିରେ ବହୁତ ବଢ଼ିଆ କିଛି ଅଛି, ଏମିତିକି ଏଥିରେ 3000 mAh ମଧ୍ୟ ବ୍ୟାଟେରୀ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ମଧ୍ୟ ଆଣ୍ଡ୍ରଏଡ଼୍ ଓରିଓ ଗୋ ଏଡିସନ୍ ଭର୍ସନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଏଥିରେ ପ୍ରସେସର୍ କଥା କହିବେ ଯଦି, ଆପଣ କ୍ୱାଲକମ୍ ସ୍ନାପ୍ଡ୍ରାଗନ୍ 425 ମଧ୍ୟ କ୍ୱାଡ୍ କୋର୍ ପ୍ରସେସର୍ ବି ମିଳୁଛି। ଡୁଏଲ୍ ସିମ୍ ସହିତ ଆପଣ ଗୋଟିଏ ମେମୋରି କାର୍ଡ଼ ମଧ୍ୟ ଲଗାଇ ପାରିବେ। ତା ସହିତ ଆପଣ 128 GB ମଧ୍ୟ ଏକ୍ସପ୍ଲାଣ୍ଡେବଲ୍ ମଧ୍ୟ ମେମୋରି ଲଗାଇ ପାରିବେ। ତ ଇଏ ତ ରହିଲା ଫୋନ୍ ସ୍ପେସିଫିକେସନ୍ ବିଷୟରେ। ତ ଏହାର ଅଫର୍ କଥା କ'ଣ, ଅଫର୍ ଯେଉଁଟାକି ଆପଣମାନେ ଏମ୍ଆଇର ଏବେ ଏକ୍ସଚେଞ୍ଜ ଅଫର୍ ଚାଲିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏମ୍ଆଇ ଏକ୍ସଚେଞ୍ଜ ଲେଖିଛି। ଯଦି ଆପଣଙ୍କର କୌଣସି ପୁରୁଣା ଫୋନ୍ ଅଛି, ତାହେଲେ ଆପଣ ଯଦି ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ 4000 ପର୍ଯ୍ୟନ୍ତ ବେନିଫିଟ୍ ମିଳିପାରିବ, ଯେଉଁଟାକି ମୁଁ ଏହାର ଲିଙ୍କ ଦେଇଛି ଆପଣ ଡେସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ତ ଯେତେବେଳେ ଆମେ ଏଠି କ୍ଲିକ୍ କରୁଛୁ, ଏଇଠି ଆପଣଙ୍କ ସାମ୍ନାରେ ପୁରା ପଳେଇ ଆସିବ ଆପଣ କେଉଁ କମ୍ପାନୀର ଫୋନ୍ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ବହୁତ ସାରା କମ୍ପାନୀ ଅଛି, ଯେଉଁ କମ୍ପାନୀର ଫୋନ୍ ଏକ୍ସଚେଞ୍ଜ କରିବେ ସେ ଫୋନ୍ ପଳେଇ ଆସିବ, ଆପଣଙ୍କ ସେ ଫୋନ୍ର ପ୍ରାଇସ୍ ମଧ୍ୟ ଦେଖାଇଦେବ କି ଏଇଠି ଆପଣ ଏକ୍ସଚେଞ୍ଜ କଲେ ଆପଣଙ୍କୁ, ଦେଖନ୍ତୁ ଧରାଯାଉ ମୁଁ ରେଡ଼ମି 4S ସିଲେକ୍ଟ କଲି, ତାହେଲେ ଆପଣ ଏଠି 2550 କୁପନ୍ କିଣିବେ, ଆଉ ପୁଣି ଯେତେବେଳେ ନୂଆ ମୋବାଇଲ୍ ନେବେ ସେଇ କୁପନ୍ ସେଇଠି ଆପଣ ରିଡ଼ିମ୍ କରିବେ, ଯାହାଫଳରେ ସେ କୁପନ୍ ଜରିଆରେ ଆପଣ ଏକ୍ସଚେଞ୍ଜ କରିକି ଆପଣ ସେ ଫୋନ୍କୁ ନେଇପାରୁଛନ୍ତି। ତ ଏଇଭଳି ଜରିଆରେ ଆପଣ ଏଠି 4000 ପର୍ଯ୍ୟନ୍ତ ଏଠି ଓଲ୍ଡ ମୋବାଇଲ୍ ମଧ୍ୟ ଦେଇପାରିବେ, ଯେଉଁଟାକି ଆପଣ ଯଦି କିଣିବାକୁ ଚାହିଁବେ ରେଡ଼ମି ଗୋ, ତା'ର ଅରିଜିନାଲ୍ ପ୍ରାଇସ୍ ଯେଉଁଟାକି ଆପଣଙ୍କର ଅଛି 4499, ଯାହାକି ଫ୍ଲିପକାର୍ଟରେ ଆପଣଙ୍କୁ ସେଲ୍ ହୋଇଯିବ, ଯେଉଁଟାକି 22 ପର୍ଯ୍ୟନ୍ତ ଆପଣ ସେଲ୍ ହୋଇ ଚାଲିବେ କିଣିପାରିବେ। କିନ୍ତୁ ଯଦି ଆପଣ ଏକ୍ସଚେଞ୍ଜ କରୁଛନ୍ତି, ଏମ୍ଆଇ ଏକ୍ସଚେଞ୍ଜ ଅଫର୍ ଯଦି ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ ଏଠି ଆପଣ ମଧ୍ୟ 4000 ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିପାରିବ। ତା ସହିତ ଜିଓର ରେଡ଼ମି ଗୋ ଅଫର୍ ମଧ୍ୟ ଜିଓ ବି ଦେଉଛି। ଜିଓ ଜାଣିଛନ୍ତି ସବୁବେଳେ କିଛି ନା କିଛି ଅଫର୍ ତ ଦେଇଥାଏ, ଠିକ୍ ସେମିତି ଦେଖୁଥିବାର ଏବେ ଏବେ ମଧ୍ୟ ଅପଡ଼େଟ୍ ଆସିଛି, ଯେଉଁଟାକି ମଧ୍ୟ ବିଜନେସ୍ ଟୁଡ଼େ ଅପଡ଼େଟ୍ ଅଛି, ଏମିତିକି ବହୁତ ସାରା ଅପଡ଼େଟ୍ ଦେଇଛନ୍ତି କି ଯଦି ଆପଣ ଏଇ ଫୋନ୍ଟିକୁ କିଣୁଛନ୍ତି, କିଣିକି ଜିଓ ସିମ୍ ଲଗାଇବେ, ଆପଣଙ୍କୁ ଦେଖନ୍ତୁ କେବଳରେ 2200 କ୍ୟାସବ୍ୟାକ୍, ତା ସହିତ 100 GB ମଧ୍ୟ ଫ୍ରି ଡାଟା ମିଳୁଛି, ଯେଉଁଟାକି ଧରାଯାଉ ଆର ମଧ୍ୟ ପ୍ରାଇସ୍ 399 ପାଖାପାଖି। ତ ସେଠି ଆପଣଙ୍କୁ 4000 ଡିସକାଉଣ୍ଟ ମିଳୁଛି, ଏଠି 399। ତ ଏଇଭଳି ଭାବରେ ଦେଖିବାକୁ ଗଲେ ଇଫେକ୍ଟିଭ୍ ଆପଣଙ୍କୁ 150-200 ବଜେଟ୍ରେ ଆପଣଙ୍କୁ ମିଳିପାରୁଛି ରେଡ଼ମି ଗୋ ମୋବାଇଲ୍ଟି। ବଟ୍ ଏହାର ଅରିଜିନାଲ୍ ପ୍ରାଇସ୍ ଯେଉଁଟାକି ଆପଣ 4499, କିନ୍ତୁ ଆପଣଙ୍କୁ ଇଫେକ୍ଟିଭ୍ଲି ଦେଖିବାକୁ ଗଲେ 150-200 ଭିତରେ ଆପଣଙ୍କୁ ପଳେଇ ଆସୁଛି। ଖାଲି ଜଣେ ନିଏ, ତା ସହିତ ଦେଖନ୍ତୁ ଲାଇଭ୍ ମିଟ୍ ସେ ବି ମଧ୍ୟ ଅପଡ଼େଟ୍ ଦେଇଛି, ଏମିତି ବହୁତ ସାରା ମଧ୍ୟ ଏଠି ଅପଡ଼େଟ୍ ଦେଇସାରିଛନ୍ତି କି ହଁ, ଏମିତି ଯଦି ଆପଣ ଜିଓର ରେଡ଼ମି ଗୋ ଫୋନ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଜିଓ ତରଫରୁ ମଧ୍ୟ କ୍ୟାସବ୍ୟାକ୍ ମିଳିଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ 2200 କ୍ୟାସବ୍ୟାକ୍, ତା ସହିତ 100 GB ଫ୍ରି ଡାଟା ସମସ୍ତେ ମଧ୍ୟ ଅପଡ଼େଟ୍ ଦେଇଛନ୍ତି। ତା ସହିତ ଆପଣଙ୍କର ଏମ୍ଆଇରେ ମଧ୍ୟ ଏକ୍ସଚେଞ୍ଜ ଅଫର୍ ଚାଲିଛି, ଯେଉଁଟାକି ଆପଣ ଚାହିଁଲେ ମଧ୍ୟ ଏକ୍ସଚେଞ୍ଜ କରିକି ବହୁତ ସାରା ବଢ଼ିଆ ସାରା ମୋବାଇଲ୍ ମଧ୍ୟ କିଣିପାରିବେ, ଯେଉଁଟାକି 22 ଠାରୁ ଆପଣଙ୍କୁ ଲାଗୁ ହୋଇଯିବ, ଆପଣ ଏମ୍ଆଇ ଏକ୍ସଚେଞ୍ଜ କରନ୍ତୁ। ତା ସହିତ ଯଦି ଆପଣ ଫ୍ଲିପକାର୍ଟରେ କିଣିବାକୁ ଚାହୁଁଥିବେ, ତାହେଲେ ନିହାତି ଅଧିକ ଜାଣିବା ପାଇଁ ଫ୍ଲିପକାର୍ଟ ସାଇଟ୍ ଭିଜିଟ୍ କରି ଏ ମୋବାଇଲ୍ର ପୁରା ସ୍ପେସିଫିକେସନ୍ ବିଷୟରେ ଜାଣିପାରିବେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଅଫର୍, ଯେଉଁଟାକି ଇଫେକ୍ଟିଭ୍ଲି ଆପଣଙ୍କୁ ଦେଇଦେଉଛି ଏତେ କମ୍ ବଜେଟ୍ରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।